ପାଇଖାନାରେ ପାଞ୍ଚ ବର୍ଷ, ଏଇଠି ଖାଇବା ପିଇବା, ଏଇଠି ଶୋଇବା, ଏଇଠି ହିଁ ନିଜର ସବୁ କାମ କରୁଛନ୍ତି ବୃଦ୍ଧ ଦମ୍ପତି। ଟିକେ ଭଲ କରି ଦେଖି ନିଅନ୍ତୁ ଏ ଅଣ ଓସରିଆ ଘରେ କେମିତି ଚଳୁଛନ୍ତି ସ୍ୱାମୀ ସ୍ତ୍ରୀ। ଏଠି ହିଁ ବାସନ କୁସନ ରହିଛି, ଏଇଠି ହିଁ ଶୋଇବାକୁ ପଡ଼ୁଛି। କି ଦୟନୀୟ ସ୍ଥିତି ଏମାନଙ୍କର। ରାଜ୍ୟ ସରକାର ଗରିବ ପରିବାର ମୁଣ୍ଡରେ ଛାତ ଦେବାକୁ କହି ବାହସ୍ଫୋଟ ମାରୁଛନ୍ତି, କିନ୍ତୁ ଏମାନଙ୍କ ସ୍ଥିତି ହିଁ ସରକାରଙ୍କ ବାସ୍ତବ ଚିତ୍ରକୁ ପଦାରେ ପକାଇଛି। ଏ ହେଉଛନ୍ତି ଅନୁଗୁଳ ଜିଲ୍ଲା କଣିହା ବ୍ଲକ ବାଲିପସି ପଞ୍ଚାୟତର ନିଆଳୁ ଗାଁର ବୃଦ୍ଧ ଦାମ ସେଠୀ। ଆଜିକୁ ପ୍ରାୟ ପାଞ୍ଚ ବର୍ଷ ହେବ ଶୌଚାଳୟରେ ଜୀବନ କାଟୁଛନ୍ତି ବୃଦ୍ଧ ଦମ୍ପତି। ଦାମ ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବା ବେଳେ ବାରମ୍ବାର ପକ୍କା ଘର ପାଇଁ ଦାବି କରିଆସୁଛନ୍ତି। ସରକାରଙ୍କ ପକ୍ଷରୁ ଦାମ ସେଠୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 2012 ମସିହାରେ 170,000 ଟଙ୍କା ବ୍ୟୟ ଅଟକଳରେ ଘର ମିଳିଥିଲା। ଘର 4-5 ଫୁଟ ଇଟାରେ ନିର୍ମାଣ ହୋଇଥିବା ବେଳେ ଆଜିକୁ ପ୍ରାୟ 10 ବର୍ଷ ହେବ ଅଧାରେ ବନ୍ଦ ହୋଇପଡ଼ିଛି। ସରକାରଙ୍କ ପକ୍ଷରୁ 15,000 ଟଙ୍କା ବିଲ୍ ମିଳିଥିବା ବେଳେ ସେଥିରୁ କିଛି ଟଙ୍କା ସରକାରୀ ବାବୁ ଓ ନେତା ଖାଇଯାଇଥିଲେ। ନା ତାଙ୍କୁ ବଳକା ଟଙ୍କା ମିଳିଲା, ନା ଘର ସମ୍ପୂର୍ଣ୍ଣ କରିପାରିଲେ ଦାମ। ଆଜ୍ଞା ଘର ମିଳିଥିଲା, ଆଜ୍ଞା ଘର ମିଳିଥିଲା, ଆଜ୍ଞା ଅଧେ ଖାଇଗଲେ ଅଧେ ରହିଛି, ଆଉ 15,000 ଆଜ୍ଞା ପାଇଥିଲି, ଆଉ ତିକ ପଇସା ଆଜ୍ଞା ଖାଇଗଲେ। ଆଜ୍ଞା ଆଜ୍ଞା ଦୁଃଖରେ ଚଳିଛି, ଘର ଅଧାରେ ପଡ଼ିଛି ଆଉ। ଆଜ୍ଞା 10 ବର୍ଷ ହେଲା, ଆଜ୍ଞା 10 ବର୍ଷରେ ଘର ପଡ଼ିଛି, ନାଟିନି ଘରେ ଗଛ ମଳିଛି ଆଜ୍ଞା ଶୋଉଛି। ଆଜ୍ଞା ଏଠି ଯେଉଁ ଆପଣ ଖାଇବା ମୁଠା ଆଜ୍ଞା ଅସୁବିଧା ବହୁତ, ତଳରେ ଝରି ବର୍ଷାରେ କଷ୍ଟରେ ମରୁଛି ଆଜ୍ଞା, କେହି କିଛି କହିନାହାନ୍ତି। ଘର କଲେ ଆଉ ଦିନ ମଜୁରିଆ ଦାମ ଘର ସମ୍ପୂର୍ଣ୍ଣ କରି ନ ପାରି ଏବେ ପାଇଖାନା ଘରେ ଦିନ କାଟୁଛନ୍ତି। ଖରାଦିନ ଥିବାରୁ ଘର ପାଖ ରାସ୍ତା କଡ଼ରେ ଥିବା ଗଛ ଦିନ ସମୟରେ ଆଶ୍ରୟସ୍ଥଳୀ ପାଲଟିଛି। କେବଳ ଘର ସମସ୍ୟା ନୁହେଁ, ଦାମଙ୍କ ବୟସ 60 ପାର ହୋଇଥିବା ବେଳେ ତାଙ୍କୁ ବାର୍ଦ୍ଧକ୍ୟ ଭତ୍ତା ମିଳୁନାହିଁ। ସରକାରୀ ସହାୟତା କହିଲେ ସ୍ୱାମୀ ସ୍ତ୍ରୀଙ୍କ 10 କେଜି ରାସନ ଚାଉଳ। ନାଟିନିରେ 5 ବର୍ଷ ହେଲା ନା ରହନ୍ତି, ସାରେ ଭତ୍ତା ଫତା ତାଙ୍କର ମିଳୁନି। ଘରଟିଏ ଆସିଥିଲା ସାରେ, ଯେ ଘରଟିଏ ଅଧାରେ ରହିଯାଇଛି 10 ବର୍ଷ ସାରେ ହେଲା ନା। ଆଜ୍ଞା ଏବେ ସେ କେମିତି ଚଳୁଛନ୍ତି? ଏବେ ସାରେ ମୂଲଭୂତି କରି ଚଳୁଛି ସିଏ। ଆଜ୍ଞା 10 ବର୍ଷ କି 12 ବର୍ଷ ହେଲାଣି ମିଳିଥିଲା, ହେଲେ ସିଏ ତ ବି ଅଭାବିକ ଲୋକ, ତେଣୁ ପଇସାପତ୍ର ବି ଯୋଗାଡ଼ ହୋଇପାରିନି। ଆଉ ସେ ବି ଯେଉଁ ମାନେ କାମ କରିଥିଲେ ସିଏ ବି କେତେ ଦେଲେ କେତେ ନାହିଁ, ଏଇଭଳିଆ ଅବସ୍ଥାରେ ସାର ଅଛନ୍ତି ଆଉ। ସିଏ ସାର ଭତ୍ତା ନିହାତି 2 ଜଣ ପାଇବା ଯୋଗ୍ୟ, ଆଉ ସରକାର ତରଫରୁ ବି କିଛି ମିଳିଲେ ଟିକେ ବି ସିଏ ଟିକେ ଉପକୃତରେ ରହିତେ ଆଉ। ଆମକୁ ବି ସାର ଆମ ଗାଁ ଲୋକ ତାକୁ ବି ଦେଖିକରି ଆମକୁ ଭାରି ଦୁଃଖ ଲାଗୁଛି। ସରକାରଙ୍କ ସବୁ ଯୋଜନା ଲୋକଙ୍କ ପାଇଁ ଉଦ୍ଦିଷ୍ଟ ହୋଇଥିବା ବେଳେ ଅଧା ବାଟରୁ ହେଉଛି ବାଟ ମରଣା। ଫଳରେ 5 ବର୍ଷ ହେବ ବୃଦ୍ଧ ଦମ୍ପତି ଶୌଚାଳୟରେ ଜୀବନ କାଟୁଥିବା ବେଳେ ବ୍ଲକ ପ୍ରଶାସନ କି ପଦକ୍ଷେପ ନେବ ତାକୁ ହିଁ ଅପେକ୍ଷା। ଅନୁଗୁଳ କଣିଆରୁ ଭାଗ୍ରସାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।